ଓଟ୍ସ ବୋଲି ଗୋଟେ ଜିନିଷ ଅଛି ବୋଲି ସେଇଟା ମୁଁ ଜାଣିନଥିଲି। ଜାଣିନଥିଲି ମାନେ କ'ଣ କହିଲେ, ସେଇଟାକୁ ମୁଁ ଭାବୁଥିଲି ଗୁଣ୍ଡ ଚୁଡ଼ାକୁ ମସଲାରେ ପକେଇକି ଖାଇ ଦେଉଛନ୍ତି। ହସିଲେ ନା? ଆପଣ ବି ହସିବେ ପରା। ମୁଁ ଜାଣିଥିଲି, ମୋ କଥା ଶୁଣିଲେ ଯିଏ ବି ହସିବ। ତଥାପି ଘରକୁ ଏତେ ଦିନ ହେଲାଣି ଆସିଲେଣି, ହେଲ୍ଦି ଖାଇବା ତ ଟୋଟାଲି ଭୁଲି ଯାଇଛି ଯେମିତି। କେଉଁଦିନ ବରା, କେଉଁଦିନ ଉପମା, କେଉଁଦିନ ପିଜା, ଏଇଆ ଖାଇ ଖାଇକି ମୋ ଦେହଟାକୁ ମୁଁ ପୁରା ବିଗାଡ଼ି ସାରିଲିଣି। ସେଥିପାଇଁ ଆଜି ଭାବିଲି କିଛି ତ ହେଲ୍ଦି କରିକି ଖାଇବି। ସେଇ ଲାଗି ଆଜି ମସଲା ଓଟ୍ସ କରିବି ବୋଲି ଭାବିଲି। ଆଉ ସେଇଥିପାଇଁ ମୁଁ କାଟିକି ରଖିଦେଇଛି କଞ୍ଚା ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍ ଆଉ ଚାରିଟା ଲଙ୍କା। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିକି ଲଙ୍କାକୁ ପକାଇଦେଲି। ତାପରେ ପିଆଜ ପକାଇକି ଟିକେ ଭାଜିଦେଲି। ତାପରେ ସେଥିରେ ଗାଜର, ଟମାଟୋ, କ୍ୟାପ୍ସିକମ୍କୁ ପକାଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ପାଣି ପକାଇକି, ପାଣି ଟିକେ ଗରମ ହେଇକି ଫୁଟିଲା ଭଳିଆ ହେଇଗଲେ, ସେଥିରେ ମୁଁ ଯେଉଁ ମସଲା ଓଟ୍ସ ରଖିଛି ତାକୁ ପକାଇକି ଭଲସେ ଘାଣ୍ଟିଦେଲି। ସେ ଯେତେବେଳେ ସେ ପାଣିକୁ ଅବଜର୍ଭ କରିଯିବ, ତାପରେ ରେଡ଼ି ହେଇଗଲା ଆମର ମସଲା ଓଟ୍ସ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି ମୋ ପେଟ ତ